ইন্দ্র ত্রিপুরা সবাই ভাবছি ইন্দ্র স্বামী স্ত্রীটাকে নেই পারিনি তাকে মনে দুঃখ
ରାମ ଠାକୁର ଧାଇଁଗଲେ ମୃଗକୁ ମାରିବା ପାଇଁ ଭୋଗ ଲେଖିଛନ୍ତି ବୈଦିକ ଶିବରାଜ କବି ସମ୍ରାଟ ଭଞ୍ଜ ବଦତି ଲକ୍ଷ୍ମଣ ଏ ଗପଟି ଏଣ ମାରିଛ ନିଶ୍ଚୟ ବିଲ କିବା ଖାଉ ଶୁଣିଛ ବାଦାୟୁ ସ୍ୱର୍ଣ୍ଣରତ୍ନ ଶୁଣିଛ ଭାଇ ଯେତେବେଳେ ରାମ ଠାକୁର ବାହାରିଲେ ବାମ ହସ୍ତରେ ଧନୁ ଧରି ଲକ୍ଷ୍ମଣ ପ୍ରତିବାଦ କଲେ ଭାଇ ବିପଦ ପଡିବ ଆପଣଙ୍କ ବିଷ ପିତା ଆପଣଙ୍କ ଜାଣିନାହାନ୍ତି ଏ ମାୟାବି ମାରିଚ ରାକ୍ଷସ ମାୟାରେ ସୁନାମୃତ ହେଇଛି ଆଉ ଇଏ ମାୟା ମୃଦ ପଛରେ ଗଲେ ଆପଣଙ୍କୁ ବିପଦ ପଡିବ କିନ୍ତୁ ଦଣ୍ଡକ ବନକୁ ଝିଅ ଯାଇଛି ଦଣ୍ଡ ପାଇଛି ହେଲେ ମା ସାନ ଠାକୁର ଭାତୃଭକ୍ତ ସାରୁଜ ଲକ୍ଷ୍ମଣଙ୍କ କଥା ମାନିଲେନି ରାମ ଠାକୁର ସେ ତ ବିଷ ବିଧାୟକ ଅକ୍ଷର ନାୟକ ବ୍ରହ୍ମଣ ପୁଟ ବଡ ଭାଇ ତାଙ୍କୁ ବିପଦ ପଡିଲେନି ଆମେ ତ ସାମାନ୍ୟ ମଣିଷ ପ୍ରଭୁ ଜାଣିପାରିଲେନି ସାନ ଭାଇ କଥା ମାନିଲେନି ସୁନାର ମୃଗ ପଛରେ ଭାଙ୍ଗ ଘରେ ଭାଇଲେ ସ୍ତ୍ରୀ କଥାରେ ପଡିଗଲେ ବିପଦ ପଡିଲା ରାବଣ ଆସିଲା କହିବାର କାରଣ ହେ ମୋର ପାଲ ପାଇନି ଗୁରୁଗୁରୁ ଯାଉ ହେ ମୋର ବର୍ତ୍ତନୀୟ ବନ୍ଦନୀୟ ଆସିବାକୁ ଦାଇନି ମା ବିପଦ ବାହାରିକି ଛାଡ଼ିନି ଦେଖୁଛ ନା ଜଗତ ପ୍ରଭୁଙ୍କୁ ବିପଦ ପଡିଲା ମର୍ଯ୍ୟାଦା ପୁରୁଷ ତେଣୁ କରି ଇଏ ତ ସାମାନ୍ୟ ଇନ୍ଦ୍ରଙ୍କ ଚିତ୍ର ସେନ କାମ ପ୍ରେମରେ ବାୟା ହେଇଯାଇଛି ଇଏ ଗୋଟେ ଉଷୁମରେ ଯାଉଛି ଆଉ ଗଲା ଯା ହଉ ନା କାହିଁକି ଆଜି ଯିବି ଏବେ ଯିବି ଆଜି ମନ ଭାବର ଯାହା ଅଛି କାଲିକି ରହିବ ନାହିଁ ମଧୁର ମେରି ଭାଇଙ୍କର ସୁନ୍ଦର ଉପହାର ତମେ ନବ ତେମେ ତ ନିଅ ନା
বিচার করছি চিত্তসর কালে যাবি না এ মনোভাব মর আজি যে আছে কালকে রহব এসব গোটে শাল কাম বসছে দর্শক দেখা পেটে পড়ে যাচ্ছে বরণ আসা চারি পাঁচ মাস পালা লাগি যাচ্ছে গোটে দিন ফাঁকা নাই